ନମ୍ବର ୱାନ୍ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ଘୋଷଣା କଲା ବିଜେଡ଼ି ଜାଣନ୍ତୁ କିଏ କେଉଁଠି ପାଇଲେ ଟିକେଟ୍ ବିଧାନସଭା ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜୁ ଜନତା ଦଳ ଏଥିରେ ଆଠ ମଲ୍ଲିକ ନଳିନୀ ପ୍ରଧାନ ବୀରମହାରାଜାପୁର ପଦ୍ମନାଭ ବେହେରା ଖଡ଼ିଆଳ ଅଧିରାଜ ପାଣିଗ୍ରାହୀ ଫୁଲବାଣୀ ଜୟଶ୍ରୀ କହଁର ମାହାଙ୍କା ଅଙ୍କିତ ପ୍ରତାପ ଜେନା କିର୍ତ୍ତୋଲ ରମାକାନ୍ତ ଭୋଇ ଜଗତସିଂହପୁର ପ୍ରଶାନ୍ତ ମୁଦୁଲି ଭୁବନେଶ୍ୱର ଉତ୍ତର ସୁଶାନ୍ତ ରାଉତ ଏକାମ୍ର ଅଶୋକ ପଣ୍ଡା ଖଲିକୋଟ ସୂର୍ଯ୍ୟମଣି ବୈଦ୍ୟ ଆସିକା ମଞ୍ଜୁଳା ସ୍ୱାଇଁ ব্ৰহ্মপুৰ ৰমেশ চন্দ্ৰ চাহু পট্টনা পাৰাখিমুটি ৰূপেশ পাণিক্ৰাহী মোহনা আন্তৰ্জামী গমাং পটাংী প্ৰফুল্ল পাংকী ପ୍ରଣାଇ ଭିମସେନା ଚୌଧୁରୀ ପାରିପତା ସାନନ୍ଦ ମାରାଣ୍ଟି ତଳସରା ପିଚ ଟପ ସୁନ୍ଦରଗଡ଼ ଚୋକେଶ ସିଂହ ରାଜକାଙ୍କପୁର ଅନୀଲ ପରଆ ଓଦଳା ଶ୍ରୀନାଥ ସୋରେନ୍ ମରଡ଼ା ପ୍ରୀତିଲତା କାନୁଙ୍କ ବ୍ରଜରାଜନଗର ଅଳକା ମହାନ୍ତି ଝାରସୁଗୁଡ଼ା ତିପାଳୀ ଦାସ ରାଜକାଙ୍କପୁର ଅନୀଲ ବାର୍ଲା ପଡ଼ୋଶାଇ ଅନୁସୟା ପାତ୍ର ଯଶୀପୁର ଚକ୍ରଥର ହେମ୍ରମ୍ ଓଦଳା ଶ୍ରୀନାଥ ସୋରେନ୍ ମରଡ଼ା ପ୍ରୀତିନତା କାନୁନଙ୍କ ସ୍ୱର ମାଧପଥଡ଼ା ନମ୍ବର ଟୁ ତୃତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ଘୋଷଣା କଲା ପିଚେଡ଼ି କାହାକୁ କେଉଁ ଆସନରୁ ମିଳିଲା ଟିକେଟ୍ ପିଚେଡ଼ି ପୁଥପାର୍ଥ তৃতীয় পর্ লোকসভা প্রার্থী তালিকা ঘোষণা করেছে কালী বিজেডি সুপ্রিমো মুখ্যমন্ত্রী নবীন পট্টনাক প্রার্থী নাম ঘোষণা করছেন বলাঙ্কি সুরেন্দ্র সিং ভৈ ভদ্রকর মঞ্জলতা মণ্ডল বরগড়ু মিশ্র ব্রহ্মপুর ফ্রুগু পক্ষিপাত্র এবং কেন্দুঝর ধনুর্ষ সিদ্ধু লোকসভা নির্বাচন লড়িপানি নাম ঘোষণা হয়েছে ସୂଚନାଯୋଗ୍ୟ ପିଛାଡ଼ି ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ପନ୍ଦରଟି ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିଥିଲା ଭୁବନେଶ୍ୱର ଲୋକସଭା ଆସନରୁ ମନମଥ ରାଉତରାୟ ଟିକେଟ୍ ପାଇଥିବା ବେଳେ କଟକରୁ ସମ୍ପୃକ୍ତ ମିଶ୍ର କୋରାପୁଟରୁ କୌଶଲ୍ୟା ହିକା କେନ୍ଦ୍ରାପଡ଼ାରୁ ଅଂଶୁମାନ ମହାନ୍ତି କନ୍ଧମାଳରୁ ଅଚ୍ୟୁତ ସାମନ୍ତ ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ ଯାଜପୁରରୁ ଶର୍ମିଷ୍ଠା ସେଠୀ ଢେଙ୍କାନାଳରୁ ଅବିନାଶ ସାମଲ ପୁରୀରୁ ଅନୁପ ପଟ୍ଟନାୟକ ସମ୍ବଲପୁରରୁ ପ୍ରଣବପ୍ରକାଶ ଦାସ କଳାହାଣ୍ଡିରୁ ଲମ୍ବୋତ୍ର ନିଆଳ ନବରଙ୍ଗପୁରରୁ ପ୍ରଦୀପ ମାଛି ଆସିକାରୁ ରଞ୍ଜିତା ସାହୁ ପିଛୋଟି ଟିକେଟ୍ରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ନମ୍ବର ଥ୍ରୀ ମାଗଣା ସିଭିଲ୍ ସର୍ଭିସ୍ କୋଚିଂ ମେ ପାଞ୍ଚରେ ହେବ ପ୍ରବେଶିକା ପରୀକ୍ଷା ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଓଡ଼ିଶାର ପ୍ରାର୍ଥୀମାନେ କିପରି ଉଚ୍ଚମାନର ପ୍ରଦର୍ଶନ କରିପାରିବେ ସେହି ଲକ୍ଷ୍ୟରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମାଗଣା ସିଭିଲ୍ ସର୍ଭିସ୍ କୋଚିଂ ଯୋଜନା ଆରମ୍ଭ କରାଯାଇଥିଲା ଏନେଇ ଗତବର୍ଷ ମାର୍ଚ୍ଚ ଛଅରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବା ସହିତ ରାଜ୍ୟର ପାଞ୍ଚଟି ସହରରେ ପ୍ରାର୍ଥୀମାନେ ପରୀକ୍ଷା ଦେଇଥିଲେ ମୋଟ ଆଠ ହଜାରରୁ ଅଧିକ ପ୍ରାର୍ଥୀ ପରୀକ୍ଷା ଦେଇଥିବାବେଳେ ସେମାନଙ୍କ ମଧ୍ୟରୁ ଦୁଇଶହ ମେଧାବୀଙ୍କୁ ଚୟନ କରାଯାଇଥିଲା ତେବେ ଦୁଇହଜାର ଚବିଶ ପଚିଶ ଶିକ୍ଷାବର୍ଷ ସକାଶେ ପରୀକ୍ଷା ପାଇଁ ଆବର୍ତ୍ତନ ପ୍ରକ୍ରିୟା ସମାପ୍ତ ହୋଇଛି ଛଅ ହଜାରରୁ ଅଧିକ ଆଶାୟୀ ଏଥିପାଇଁ ଆବେଥନ କରିଛନ୍ତି ଆସନ୍ତା ଅଣତିରିଶ ତାରିଖରେ ସାମସୁ ଓ ଏସ୍ଏସ୍ପି ୱେବ୍ସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଜାରି କରାଯିବ ଏହା ପରେ ମେ ପାଞ୍ଚରେ ପ୍ରି କ୍ୱାଲିଫାଇ ପ୍ରବେଶିକା ପରୀକ୍ଷା ହେବ ଜୁନ୍ ମାସରୁ କୋଚିଂ ଆରମ୍ଭ କରିବାକୁ ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି ଚୟନ ହୋଇଥିବା ପ୍ରାର୍ଥୀମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଏଗାର ମସିହା ମାଗଣା କୋଚିଂ ଦିଆଯିବା ସହିତ ଖାଇବା ରହିବା ପାଇଁ ଅର୍ଥ ପ୍ରଦାନ କରାଯାଇଥାଏ ନମ୍ବର ଫୋର୍ ମହାଙ୍ଗାରୁ ଲଢ଼ିବେ ପ୍ରତାପ ଜେନାଙ୍କ ପୁଅ ଆସନ୍ତା ବିଧାନସଭା ନିର୍ବାଚନ ଲାଗି ବୁଧପାର ବିଜେଡ଼ି ପକ୍ଷରୁ ସତେଇଶ ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି ଏଥିରେ କେନ୍ଦ୍ରାପଡ଼ାର ମହାଙ୍ଗାରୁ ଅଙ୍କିତ ପ୍ରତାପ ଜେନାଙ୍କୁ ଟିକେଟ୍ ମିଳିଛି ସେ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପୁଅ ବିଧାନସଭା ନିର୍ବାଚନରେ କ୍ରମାଗତ ପାଞ୍ଚ ଥର ଲାଗି ପ୍ରତାପ ମହାଙ୍ଗା ଆସନରେ ଲଢ଼ିବା ସହିତ ଜିତି ଆସୁଥିଲେ ହେଲେ ସେ ବିପଦରେ ଫସିବା କାରଣରୁ ବିଜେଡ଼ି ସୁପ୍ରିମୋ ତାଙ୍କ ପୁଅଙ୍କୁ ଟିକେଟ୍ ଦେଇଛନ୍ତି ଦଳ ସର୍ବଦା ସ୍ୱଚ୍ଛତା ଭାବମୂର୍ତ୍ତିଙ୍କୁ ସମର୍ଥନ ଦେଉଥିବାରୁ ଏଭଳି ନିଷ୍ପଭି ନିଆଯାଇଥିବା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରି ସେ ରୁ ପଞ୍ଚଷଠି ବିଧାନସଭା ଏବଂ ପନ୍ଦର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ବିଜେଡି ବୁଧବାର ସତିଶ ବିଧାନସଭା ଆସନ ଏବଂ ପାଞ୍ଚ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇସେ ନମ୍ବର ଫାଇଭ୍ ଆକ୍ଟିଭ୍ ହେଲେ କେନ୍ଦ୍ର ସରକାର ଭୀଷଣ ତାତିନି ଚେତାପନୀ ମଧ୍ୟରେ ରାଜ୍ୟଗୁଡ଼ିକୁ ଆଡ଼ଭାଇଜରୀ ଭାରତୀୟ ପାଣିପାଗ ବିଭାଗ ଚଳିତ ବର୍ଷ ପାଇଁ ଭୀଷଣ ତାତିନୀ ଚେତାପନୀ ଜାରି କରିଛି ଏହାକୁ ନେଇ କେନ୍ଦ୍ର ସରକାର ମଧ୍ୟ ଏବେଠାରୁ ଆକ୍ଟିଭ୍ ହୋଇଛନ୍ତି ପାଣିପାଗ ବିଭାଗର ଚେତାପନୀ ପରେ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ମନସୁଖ ମାଣ୍ଡବୀୟ ବୁଧବାର ବଡ଼ ବୈଠକ କରିଛନ୍ତି ଏଥିରେ ଆଇଏମ୍ଟି ସ୍ୱାସ୍ଥ୍ୟ ବିଭାଗ ଏବଂ ବିପର୍ଯ୍ୟୟ ପରିଚାଳନାର ଅଧିକାରୀ ଉପସ୍ଥିତ ରହିଥିଲେ ଏହି ବୈଠକରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ଆଡ଼ଭାଇଜରୀ ଜାରି କରିବାକୁ କୁହାଯାଇଛି ବୈଠକ ପରେ ମନସୁଖ ମାଣ୍ଡବୀୟ କହିଛନ୍ତି ଆଇଏମ୍ ଚଳିତ ବର୍ଷ ପାଇଁ ଏଲିନୋ ନେଇ ପୂର୍ବାନୁମାନ କରାଯାଇଛି ଏବଂ ଏଥିପାଇଁ ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ଅଧିକ ରହିଛି ଆଇଏମ୍ ଟି କହିଛି ଯେ ଗରମ ପ୍ରବାହରେ ତାପମାତ୍ରା ସାମାନ୍ୟରୁ ଅଧିକ ରହିବ ସେ କହିଛନ୍ତି ଏହି ବର୍ଷ ଲୋକସଭା ନିର୍ବାଚନ ହେବାକୁ ଚାହୁଁଛେ ଏବଂ ହିଟ୍ ୱେବ୍ ଯୋଗୁଁ ହିଟ୍ ଷ୍ଟ୍ରୋକ୍ ଯେପରି ନହେବ ସେଥିରୁ ସୁରକ୍ଷା ପାଇଁ ମୁଁ ଆଇଏମ୍ଟି ସ୍ୱାସ୍ଥ୍ୟ ବିଭାଗ ଏବଂ ବିପର୍ଯ୍ୟୟ ପରିଚାଳନା ଅଧିକାରୀଙ୍କ ସହ ବିସ୍ତୃତ ସମୀକ୍ଷା କରିଛେ ପାଣିପାଗ ବିଭାଗର ଚାତାପନୀ ଅନୁସାରେ ଗୁଜୁରାଟ ମଧ୍ୟ ମହାରାଷ୍ଟ୍ର ଉତ୍ତର କର୍ଣ୍ଣାଟକ ରାଜସ୍ଥାନ ମଧ୍ୟପ୍ରଦେଶ ଓଡ଼ିଶା ଉତ୍ତରପ୍ରଦେଶ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର ସବୁଠାରୁ

ନମ୍ବର ସିକ୍ସ ସୁର ରାଉତରାୟଙ୍କୁ କାରଣ ତର୍ସା ନୋଟିସ୍ କହିଲେ ଯାହା ତଣ୍ଡତେବେ ମୁଁ ରାଜେ ପୁଅ ମନମଥ ରାଉତରାୟଙ୍କ ପାଇଁ ଭୋଟ୍ ମାଗିବା ଭିଡ଼ିଓ ସୋସିଆଲ୍ ମିଡ଼ିଆରେ ଭାଇରାଲ୍ ହେବା ପରେ ସୁର ରାଉତରାୟଙ୍କୁ କାରଣ ତର୍ସା ନୋଟିସ୍ କରିଛି କଂଗ୍ରେସ ସୁର କହିଛନ୍ତି ମୁଁ କଂଗ୍ରେସ ଲୋକ କଂଗ୍ରେସରେ ମରିବେ ତା ପ୍ରଚାରକୁ ଯିବିନି କି ସିମ୍ବଲ୍ ଧରିବିନି ସେ ମୋ ପୁଅ ମୁଁ ରାଜନୀତି ଭାଷଣ ଦେଇନାହିଁ ଯାହା ତଣ୍ଡତେବେ ମୁଁ ରାଜେ ଭୁବନେଶ୍ୱର ଉତ୍ତର ପିଚେଡ଼ି ପିଧାକ ସୁଶାନ୍ତ ରାଉତରାଙ୍କ ଉପସ୍ଥିତିରେ ସେ ଉଭୟ ବିଧାନସଭା ଲୋକସଭା ପାଇଁ ପିଜେଡ଼ିକୁ ଭୋଟ୍ ଦେବାକୁ ଅପିଲ୍ କରିଛନ୍ତି ଏଥିସହ ପିଛେଡ଼ି ପାଇଁ ପ୍ରଚାର କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି ବିଧାନସଭା ଲୋକସଭାରେ ଶଙ୍ଖ ଚିହ୍ନକୁ ଭୋଟ ଦେବା ପାଇଁ ଲୋକଙ୍କୁ ଅପିଲ୍ କରିବେ ବୋଲି କହିଥିଲେ ସୁର ରାଉତରାୟ ନମ୍ବର ସେଭେନ ମହାପ୍ରଭୁଙ୍କ ଆଶୀର୍ବାଦ ନେବାକୁ ଶ୍ରୀମନ୍ଦିରରେ ଉପାସନା ବହୁ ଚର୍ଚ୍ଚିତ ପୁରୀର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ଭାଜପା ପ୍ରାର୍ଥୀ ହୋଇଛନ୍ତି ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ କିଛି ଉପାସନା ମହାପାତ୍ର ତେବେ ନିର୍ବାଚନ ରଣାକାନାକୁ ଓହ୍ଲାଇବା ପୂର୍ବରୁ ଉପାସନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ନିଜକୁ ସମର୍ପିତ ହେଇଛନ୍ତି ବୁଧବାର ସେ ପୁରୀ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏହି ଅବସରରେ ଉପାସନା କରିଛନ୍ତି ମହାପ୍ରଭୁଙ୍କୁ ସେ ପ୍ରାର୍ଥନା କରିଛନ୍ତି ତାଙ୍କୁ ଶକ୍ତି ପ୍ରଦାନ କରନ୍ତୁ ଯେମିତି ସେ ନିର୍ବାଚନ ଚେତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପାସିନ୍ଦାଙ୍କ ସେବା କରିପାରିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ତାଙ୍କର ଦୃଢ଼ ବିଶ୍ୱାସ ଉପୁଜିଛି ଯେ ତାଙ୍କ ସହ ପ୍ରମୁଖ କରି ନିର୍ବାଚନ ମଣ୍ଡଳୀ ବାସିନ୍ଦାଙ୍କ ଆଶୀର୍ବାଦରେ ସେ ନିଶ୍ଚିତ ନିର୍ବାଚନ ଜିତିବେ ତେବେ ଜଣେ ଚୁପ୍ ନେତୃତ୍ୱକୁ ଦଳ ସୁଯୋଗ ଦେଇଥିବାରୁ ଉପାସେନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ ଓ ସମସ୍ତ ନେତୃବୃନ୍ଦଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ନମ୍ବର ଏଇଟ୍ ପିଜେଡ଼ିରୁ ଇସ୍ତଫା ଦେଲା ସ୍ୱର ପିଥାକ ପରଶୁରାମ ଧଡ଼ା ଆସନ୍ତା ମାସ ଉଣେଇଶ ତାରିଖରୁ ତେସର ସାତଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଆରମ୍ଭ ହେବ ସେହିପରି ମେ ତେରରୁ ଓଡ଼ିଶାର ଚାରୋଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ ଏହା ମଧ୍ୟରେ ରାଜନୈତିକ ଦଳମାନେ ପର୍ଯ୍ୟାୟକ୍ରମେ ବିଧାନସଭା ଲୋକସଭା ପାଇଁ ପ୍ରାର୍ଥୀ ତାଲିକା ଜାରି କରୁଛନ୍ତି ଏଭଳି ସ୍ଥିତିରେ କିଛି ନେତା ଅନ୍ୟ ଦଳରେ ସାମିଲ ହେଉଥିବାର ଦେଖାଯାଉଛେ ତେବେ ଏହା ମଧ୍ୟରେ ରାଜନୈତିକ କ୍ଷେତ୍ରରୁ ପୁଣି ଆସିଛି ଏକ ବଡ଼ ଖବର ସ୍ୱର ପିଥାକ ପରଶୁରାମ ଥଡ଼ା ପିଚେଡ଼ିରୁ ଇସ୍ତଫା ଦେଇଛନ୍ତି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଶ୍ରୀ ଧଡା ଏନେଇ ସେ ତାଙ୍କର ଇସ୍ତଫା ପତ୍ର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଛନ୍ତି ସେ ଦୀର୍ଘ ଦଶ ବର୍ଷ ଧରି ତଳରେ କାର୍ଯ୍ୟ କରିଥିଲେ ସେଥିପାଇଁ ସେ ସୁପ୍ରିମୋଙ୍କୁ ଧନ୍ୟବାଦ ଦେଇଛନ୍ତି ତେବେ ଗତ ଏକ ବର୍ଷ ହେବ ତଳରେ ତାଙ୍କୁ ଉପଯୁକ୍ତ ସହଯୋଗ ମିଳିନଥିଲା ଏହା ପରେ ବି ସେ ଦଳରେ ଜଣେ ସଚୋଟ କର୍ମୀ ଭାବରେ କାର୍ଯ୍ୟ ଜାରି ରଖିଥିଲେ ବୋଲି କହିଛନ୍ତି ପରଶୁରାମ

ସେମାନଙ୍କୁ ପ୍ରଥମ ପର୍ଯ୍ୟାୟ ଇ ଯାଞ୍ଚ ଫଳ ପାରଣ କରାଗଲା ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନମ୍ବର ଟେନ୍କୁ ଯିବା ପୂର୍ବରୁ ଆପଣମାନଙ୍କ ଅନୁରୋଧ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ ସାଥିରେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ନମ୍ବର ଟେନ୍ ପୂର୍ବତନ ପିଧାକ ଦେବେନ୍ଦ୍ର କହଁର ପିଚେଡ଼ି ଛାଡ଼ିଲେ ଆସନ୍ତା ମାସ ଉଣେଇଶ ତାରିଖରୁ ଦେଶର ସାତଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଆରମ୍ଭ ହେବ ସିପୁରୀ ମେ ତେରରୁ ଓଡ଼ିଶାର ଚାରୋଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ ଏହା ମଧ୍ୟରେ ରାଜନୈତିକ ଦଳମାନେ ପର୍ଯ୍ୟାୟକ୍ରମେ ପିଥାନସଭା ଲୋକସଭା ପାଇଁ ପ୍ରାର୍ଥୀ ତାଲିକା ଜାରି କରୁଛନ୍ତି ଏଭଳି ସ୍ଥିତିରେ କିଛି ନେତା ଅନ୍ୟ ଦଳରେ ସାମିଲ ହେଉଥିବା ଦେଖାଯାଉଛି ତେବେ ଏହା ମଧ୍ୟରେ ରାଜନୈତିକ କ୍ଷେତ୍ରରୁ ପୁଣି ଆସିଛି ଏକ ବଡ଼ ଖବର ଫୁଲପାଣି ପିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ପିଧାକ ଦେବେନ୍ଦ୍ର କହଁର ପିଚେଡ଼ି ଛାଡ଼ିଛନ୍ତି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଦେବେନ୍ଦ୍ର ଏନେଇ ସେ ପିଛାଡି ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ଗତ ଦୁଇହଜାର ନଅ ମସିହା ଠାରୁ ତୀର୍ଘ ପନ୍ଦର ବର୍ଷ ଧରି ସେ ଦଳ ପାଇଁ କାର୍ଯ୍ୟ କରିଥିବାରୁ ସେଥିପାଇଁ ସୁପ୍ରିମୋ ଦଳର ସମସ୍ତ କର୍ମୀମାନଙ୍କୁ ଧନ୍ୟବାଦ ଦେଇଛନ୍ତି ନମ୍ବର ଇଲେଭେନ୍ ନିର୍ବାଚନ ପୂର୍ବରୁ ନବୀନଙ୍କ ବଡ଼ ନିଷ୍ପତ୍ତି ତିନି ଜଣ ନେତାଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ଘୋଷଣା ଆସନ୍ତା ମାସ ଉଣେଇଶ ତାରିଖରୁ ଦେଶରେ ସାତଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଆରମ୍ଭ ହେବ ଓଡ଼ିଶାରେ ମେ ତେରରୁ ଚାରୋଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ ଏହା ମଧ୍ୟରେ ରାଜନୈତିକ ଦଳମାନେ ପର୍ଯ୍ୟାୟକ୍ରମେ ପିଥାନସଭା ଲୋକସଭା ପାଇଁ ପ୍ରାର୍ଥୀ ତାଲିକା ଜାରି କରୁଛନ୍ତି ଏଭଳି ସ୍ଥିତିରେ ଟିକେଟ୍ କାଟିବା କାରଣରୁ କିଛି ନେତା ଅନ୍ୟ ଦଳରେ ସାମିଲ ହେଉଥିବାର ଦେଖାଯାଉଛି ତେବେ ଏହା ମଧ୍ୟରେ ପିଜେଡ଼ି ଶିବିରରୁ ଆସିଛି ଏକ ବଡ଼ ଖବର ତିନିଜଣ ନେତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରି ନେଇଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ଗାଇସଲେଡ୍ ବ୍ଲକର ତେପେନ୍ଦ୍ର ଯୋଶୀ ଓ ରବୀନ୍ଦ୍ର ଠାକୁର ବିଜେପୁର ବ୍ଲକର ଲଳିତା ପାଢୀଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରି ନିଆଯାଇଛି ଏହି ଆଦେଶ ତ୍ୱରିତ ଭାବରେ କାର୍ଯ୍ୟକାରୀ ହେବ ଏନେଇ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏକ ସୂଚନା ଜାରି କରିଛନ୍ତି ନମ୍ବର ଟୁଏଲଭ ମହଙ୍ଗା ହେବ ଘର ତିଆରି ସିମେଣ୍ଟ ଦାମ୍ ବଢ଼ାଇବାକୁ କମ୍ପାନୀଙ୍କ ଯୋଜନା ବଢ଼ିପାରେ ସିମେଣ୍ଟ ମୂଲ୍ୟ କାରଣ ଦେଶର ଅନେକ ସିମେଣ୍ଟ କମ୍ପାନୀ ଦାମ୍ ବଢ଼ାଇବାକୁ ଯୋଜନା କରୁଛନ୍ତି କୁହାଯାଉଛି ଚଳିତ ମାସରେ ସିମେଣ୍ଟ ପ୍ୟାକ୍ ପିଛା ଦଶରୁ ପନ୍ଦର ଟଙ୍କା ବୃଦ୍ଧି ହୋଇପାରେ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ବଜାର ମାନ୍ତା ରହିଛି କାରଣ ନିର୍ବାଚନ ଆଦର୍ଶ ଆଚରଣ ବିଧିଲାଖୁ ଫଳରେ ଅନେକ ସରକାରୀ ପ୍ରକଳ୍ପ ବନ୍ଦ ରହିଛି ଏହି କାରଣରୁ କ୍ଷତିରୁ ବର୍ତ୍ତିବା ପାଇଁ କମ୍ପାନୀମାନେ ନିଷ୍ପତ୍ତି ନେଇଛନ୍ତି ରିପୋର୍ଟ ଅନୁଯାୟୀ ଉତ୍ତର ଭାରତୀୟ ରାଜ୍ୟମାନଙ୍କରେ ପଚାଶ କେଜି ସିମେଣ୍ଟ ପ୍ୟାକ୍ ପିଛା ଦଶରୁ ପନ୍ଦର ଟଙ୍କା ବଢ଼ିପାରେ ସେହିଭଳି मध्य भारत आणि पूर्व भारत राज्यमंत्र्यांच्या तिस रुचा टाक वृद्धी पश्चिम राज्य सिमेंट मूल्य प्रति पॅग अनुमान करा टाकून ନମ୍ବର ଥାର୍ଟିନ୍ ଔଷଧ ମୂଲ୍ୟରେ ବାର ପ୍ରତିଶତ ବୃଦ୍ଧି ଘଟିବା ଦାବିକୁ ମିଥ୍ୟା ବୋଲି କହିଲେ ସରକାର ଏଇ କିଛି ଦିନ ଔଷଧ ମୂଲ୍ୟ ବୃଦ୍ଧିକୁ ନେଇ ଖବର ପ୍ରସାରିତ ହେଉଥିଲା ତେବେ ଏନେଇ ସରକାର ସ୍ପଷ୍ଟ କରିଛନ୍ତି ସରକାର ଗଣମାଧ୍ୟମର ରିପୋର୍ଟକୁ ଖଣ୍ଡନ କରିଛନ୍ତି ତେବେ ଗଣମାଧ୍ୟମରେ ପ୍ରସାରିତ ହେଉଥିଲା ଯେ ଏପ୍ରିଲ ଦୁଇହଜାର ଚବିଶରୁ ତେଶରେ ଔଷଧ ମୂଲ୍ୟ ବାର ପ୍ରତିଶତ ବଢ଼ିଯିବ ଏ କଥାକୁ ସରକାର ଖଣ୍ଟନ କରିଛନ୍ତି ଏ ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ସ୍ପଷ୍ଟ କରିଛନ୍ତି ଯେ ଔଷଧ ମୂଲ୍ୟ ବଢ଼ିବା କଥା ମିଥ୍ୟା ଅଟେ ଏହା ପୂର୍ବରୁ କିଛି ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଥିଲା ଯେ ଏପ୍ରିଲ୍ ମାସରୁ ପାଞ୍ଚଶହରୁ ଅଧିକ ଔଷଧ ମୂଲ୍ୟ ବୃଦ୍ଧି କରାଯିବ ଏକ ସରକାରୀ ବିବୃତ୍ତି ମାଧ୍ୟମରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହି ରିପୋର୍ଟଗୁଡ଼ିକୁ ନକଲି ବିଭ୍ରାନ୍ତି ଏବଂ ମିଥ୍ୟା ପଲି କହିଛନ୍ତି ମନ୍ତ୍ରଣାଳୟ ଏକ ବିବୃତ୍ତିରେ କୁହାଯାଇଛି ଯେ ଫାର୍ମାସ୍ୟୁଟିକାଲ୍ସ ବିଭାଗ ଅଧୀନରେ ଥିବା ଜାତୀୟ ଫାର୍ମାସ୍ୟୁଟିକାଲ୍ ପ୍ରାଇସିଂ ଅଥରିଟି ହୋଲ୍ସେଲ୍ ମୂଲ୍ୟ ସୂଚକଙ୍କ ଆଧାରରେ ନିର୍ଦ୍ଧାରିତ ଔଷଧ ସେଲିଂ ମୂଲ୍ୟକୁ ବାର୍ଷିକ ସଂଶୋଧନ କରିଥାଏ ଏବଂ ଏହି ବୃଦ୍ଧି ନାମକରଣ ଅଟେ নম্বর ফর্টি নিজ দেশ শ্রীলঙ্কা ফেরিগলে রীব গান্ধী হত্যা অভিযোগের দণ্ড ফগি সারি থেকে তিন অভিযুক্তীব গান্ধী হত্যা অভিযোগের দণ্ড ফগি সারি তিন নিজ দেশ শ্রীলঙ্কা যাইছেন বর্ষ পরে তিন জন শ্রীলঙ্কা যাই সূচনা গান্ধী তিরিশ বর্ষ জেল দণ্ড অভিযুক্ত ভি মুরগন অরফ শ্রীকরণ এস ও বি শ্রীলঙ্কা যাই তামিলনাড়ু সরকার মাড্রাস ଯେ ଶ୍ରୀଲଙ୍କା ସରକାର ମୁରୁଗାନଙ୍କ ସମେତ ଅନ୍ୟ ତିନି ଜଣଙ୍କୁ ଟ୍ରାଭେଲ୍ ଡକ୍ୟୁମେଣ୍ଟକୁ ଅନୁମୋଦନ ଦେଇଛନ୍ତି ଖାଲି ତାମିଲନାଡ଼ୁ ବିଦେଶୀ ଆଞ୍ଚଳିକ ପଞ୍ଜିକରଣ କାର୍ଯ୍ୟାଳୟରୁ ପ୍ରତ୍ୟାବର୍ତ୍ତନ ଆଦେଶ ସାରି ହେଲେ ସେମାନେ ନିଜ ଦେଶକୁ ଫେରିଯିବେ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ମିଳିବା ପରେ ବୁଧବାର ସେମାନେ ନିଜ ଦେଶକୁ ଫେରିଯାଇଛନ୍ତି ନମ୍ବର ଫିଫ୍ଟିନ୍ ଫାର୍ମା କମ୍ପାନୀରେ ବିସ୍ଫୋରଣ ଘଟି ଚାରି ମୃତ

ବୁଦ୍ଧ ଗ୍ରହରାଶିରେ ଥିବାରୁ ଆତ୍ମୀୟଙ୍କ ସହଯୋଗରେ କାମ ହାସଲ କରିବେ ନିଜର ପ୍ରାପ୍ୟ ହାସଲରେ ପାଥା ଉପୁଜିବା କାରଣକୁ ନେଇ ମାନସିକ ସ୍ଥିରତା ଦେଖାଦେଇପାରେ ଯାତ୍ରା ବାଣିଜ୍ୟ ପାରିବାରିକ ସ୍ଥିତି ଓ କର୍ମକ୍ଷେତ୍ର ପ୍ରାୟତଃ ବାରମ୍ବାର ଭ୍ରମଣ ହେତୁ ଶାରୀରିକ ଅସୁସ୍ଥତା ହେବାର ସୂଚନା ରହିଛି ନମ୍ବର ଟୁ ବୃଷ ରାଶି ଉଚ୍ଚସ୍ତର ଆଶାଧିପତି ସଫଳତା ପ୍ରଦାନରେ ସହାୟକ ହେବ ଆର୍ଥିକ ସମସ୍ୟା ଦୂର ହେବ କିନ୍ତୁ ଧନାଥିପ ବ୍ୟବପ୍ରସ୍ତ ଯୋଗୁଁ ଖର୍ଚ୍ଚ ପରିମାଣ ବଢ଼ି ପଢ଼ି ଚାଲିବ କର୍ମକ୍ଷେତ୍ରରେ ଚେତଟା ପରିସ୍ଥିତିକୁ ଜଟିଳ ମନେ କରୁଛନ୍ତି ବାସ୍ତବରେ ସେପରି କିଛି ହେବନି ପ୍ରିୟଜନମାନଙ୍କ ସହ ଆଜି ସକାଳୁ ସକାଳୁ ସୁଖ ଭ୍ରମଣର ଯୋଗ ରହିଛି ନମ୍ବର ଥ୍ରୀ ମିଥୁନ ରାଶି ସ୍ୱନିର୍ଦ୍ଦୃଷ୍ଟ ରାସାଧିପତିଙ୍କ ଯୋଗୁଁ ଶାରୀରିକ ଅସୁସ୍ଥତା ସାଙ୍ଗକୁ ମାନସିକ ଅସ୍ଥିରତା ପରିଲକ୍ଷିତ ହେବ ଆବଶ୍ୟକ ମନେ କରୁଥିବା ଅର୍ଥ ଯଥା ସମୟରେ ପାଇବେ ଉପରିଷ୍ଠଙ୍କ ଆଦର୍ଶ ପ୍ରାପ୍ତ ହୋଇ ଦୂରଯାତ୍ରା କରିବାକୁ ପଡ଼ିପାରେ ଈର୍ଷା ଓ ଅସୟ ଭାବ ପୋଷଣ କରି ଜଣେ ପଡ଼ୋଶୀ କେହି ପ୍ରତିପାତର ସ୍ୱର ଉଠାଇ ପାରନ୍ତି ନମ୍ବର ଫୋର କର୍କଟ ରାଶି ସପ୍ତମସ୍ଥ ଚନ୍ଦ୍ରଚକୁ ଆଜି କାମର ଚାପ ଏତେ ଦୂର ପୃଥିବୀ ପାଇଁ ପଚା ସ୍ଥିର ଭାବରେ ରହିପାରିବ ନାହିଁ ଆଜିର ଯାତ୍ରା ସମୟରେ କିମ୍ବା ପ୍ରବାସରେ ଅଚଣା ବ୍ୟକ୍ତିଙ୍କଠାରୁ ଦୂରେଇ ରହିବା ଫଲ ସାଧାରଣ କଥାକୁ କେନ୍ଦ୍ର କରି କଳହ ସୂଚନା ରହିଛି ପରିସ୍ଥିତି ଯାହା ହେଉନା କାହିଁକି ନିଜକୁ ନିୟନ୍ତ୍ରଣରେ ରଖିବା ପାଇଁ ସମର୍ଥ ହେବେ ନମ୍ବର ଫାଇଭ୍ ସିଂହ ରାଶି ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଫଳରେ ଶିକ୍ଷା ସନ୍ତାନ ଆଲୋଚନା ଲେଖାପଢ଼ା କ୍ଷେତ୍ରରୁ ସନ୍ତୋଷଜନକ ଫଳ ପାଇବେ ବନ୍ଧୁଙ୍କ ସହ ଫାଙ୍ଗି ପଡ଼ିଥିବା ସମ୍ପର୍କ ଯୋଡ଼ି ହୋଇଯିବ ପାରିବାରିକ କ୍ଷେତ୍ର ପୂର୍ବପରି ରହିଥିଲେ ମଧ୍ୟ ବିଶେଷ କିଛି ଅସୁବିଧା ହେବ ନାହିଁ ଶାରୀରିକ ଅବସ୍ଥାରୁ ଉନ୍ନତି ଘଟିବା ହେତୁ ଆଶ୍ୱସ୍ତି ଲାଭ କରିବେ ନମ୍ବର ସିକ୍ସ କନ୍ୟାରାଶି ଦୁଃସ୍ଥାନସ୍ତର ଆଶାଧୀପଚକୁ ଆଜି ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ ଏକାଧିକ କାମରେ ଅନୁପ୍ରବେଶ କରିପାରନ୍ତି ପାରିବାରିକ କ୍ଷେତ୍ରରେ ବନ୍ଧୁ ମିଳନ ସାଙ୍ଗକୁ ମତାନ୍ତର ଜନିତ ଅଶାନ୍ତି ଆଶଙ୍କା ରହିଛି ସାମାଜିକ ଧାର୍ମିକ କିମ୍ବା ଆନୁଷ୍ଠାନିକ କ୍ଷେତ୍ରରେ ପତମାଟ ତା ବୃଦ୍ଧି ଘଟିବ କଳା ସଂଗୀତ ଆଶ୍ରୟ କ୍ଷେତ୍ରରେ ବେଶ ଆଦୃତ ହେବେ ନମ୍ବର ସେଭେନ୍ ତୁଳାରାଶି କର୍ମାଧିପତି କର୍ମ ଭାବକୁ ଅବଲୋକନ କରୁଥିବାରୁ କର୍ମକ୍ଷେତ୍ରରେ ଗୌରବାନ୍ୱିତ ହେବେ ଗତକାଲିଠାରୁ ଅଟକି ରହିଥିବା କାମଟିକୁ ଆଜି ପୂର୍ଣ୍ଣାଙ୍ଗ କରିପାରେ ଅନୁକୂଳ ପରିବେଶ ସୃଷ୍ଟି ହେବ ବନ୍ଧୁମାନେ କାମକୁ ପିଗାଡ଼ି ଦେବାର ଅପଚେଷ୍ଟା କରିପାରନ୍ତି ସହକର୍ମୀଙ୍କ ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୋରେଇବା ଠିକ୍ ହେବ ନାହିଁ ନମ୍ବର ଏଇଟ୍ ବିଛା ରାଶି ଭାଗ୍ୟସ୍ଥାନକୁ ଚନ୍ଦ୍ରଙ୍କ ଦୃଷ୍ଟିଜନିତ ବନ୍ଧୁଙ୍କ ସମ୍ମୁଖରେ ସମସ୍ୟା ପ୍ରକାଶ କରି ସାହାଯ୍ୟ ଲୋଡ଼ିପାରନ୍ତେ ପଦସ୍ଥଙ୍କ ପରାମର୍ଶ ଉଚ୍ଚସ୍ତରରେ ସମ୍ପର୍କ ବୃଦ୍ଧିରେ ସହାୟକ ହେବ ବାଣିଜ୍ୟ ପରିବହନର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ ରଚନାତ୍ମକ କାର୍ଯ୍ୟ ସଭାସମିତି ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ସଫଳତା ପାଇପାରନ୍ତି ନମ୍ବର ନାଇନ୍ ଧନୁ ରାଶି ପାପଗ୍ର ମଧ୍ୟସ୍ଥ ରାଶାଧିପତି ହେତୁ ଦୈହିକ ଦୁର୍ବଳତା କର୍ମକ୍ଷେତ୍ରକୁ ମନ୍ଥର କରିପାରେ ପୂର୍ବ ଯୋଜନାକୁ ସାକାର କରିବା ପାଇଁ ପରିବାରରୁ ସହଯୋଗ ପାଇବେ ବାଣିଜ୍ୟ କଚେରୀ ମାମଲା ଜମିଜମା ପ୍ରଶାସନ କ୍ଷେତ୍ର ଭଲ ରହିବ ରାଜନୀତି ସାହିତ୍ୟ ସଙ୍ଗୀତ କ୍ଷେତ୍ରରେ ବିପାତୀୟ ସ୍ଥିତିର ସମ୍ମୁଖୀନ ହୋଇପାରନ୍ତି ନମ୍ବର ଟେନ୍ ମକର ରାଶି ସପ୍ତମାଧିପ ରାଶିସ୍ଥ ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ ସହଯୋଗ ପାଇଁ କାର୍ଯ୍ୟ ହାସଲ କରିବେ ଅର୍ଥର ଅଭାବକୁ ନେଇ ଦୁଶ୍ଚିନ୍ତା ପଢ଼ିବ କିନ୍ତୁ ପରୀକ୍ଷଣର ସବୁ ଠିକ୍ ହୋଇଯିବ ଯାତ୍ରା ସମୟରେ ଯାନ୍ତ୍ରିକ ତ୍ରୁଟି ସମସ୍ୟାକୁ ଦ୍ୱିଗୁଣିତ କରିପାରେ ଶ୍ରବଣା ନକ୍ଷତ୍ରର ପାରିବାରିକ ସ୍ଥିତି ଓ କର୍ମକ୍ଷେତ୍ରରେ ପ୍ରଗତି ହେବ ନମ୍ବର ଇଲେଭେନ୍ କୁମ୍ଭ ରାଶି ଅତୀତରେ ଯେଉଁ କଥାକୁ ଡରୁଥିଲେ ସେହି ପରିସ୍ଥିତିର ସାମ୍ନା କରିବାକୁ ପାଠ ହେବେ ରାଶିରେ ତୃତୀୟାଧୀପ ଥିବାରୁ ବନ୍ଧୁଙ୍କ ଉପସ୍ଥିତି ଏବଂ ଆଚରଣ ମନରେ ସନ୍ଦେହ ସୃଷ୍ଟି କରିବ ଶିଳ୍ପ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସମସ୍ୟା ଦୂର ହୋଇପାରେ ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବା ସାଙ୍ଗକୁ ମନୋଫଳ କ୍ରମଶଃ ବୃଦ୍ଧି ପାଇବ ନମ୍ବର ଟୁଏଲଭ ମୀନ ରାଶି ଆଜିର ଆର୍ଥିକ ସ୍ଥିତି ଓ ମାନସିକ ପରିସ୍ଥିତି ପ୍ରାୟତଃ ଭଲ ରହିବ କଠୋର ପରିଶ୍ରମ ସାଙ୍ଗକୁ ଅତ୍ୟଧିକ ଭ୍ରମଣ ହେତୁ କ୍ଳାନ୍ତି ଅବସାଦ ଦେଖାଦେଇପାରେ ରାଶି ଓ କର୍ମାଧୀପ ଏକତ୍ର ଯୋଗୁଁ ଏକାଧିକ କାମରେ ହାତ ଦେଇ ଅପହେଳିତ କାର୍ଯ୍ୟ ସକାଶେ ଅନୁତାପ କରିବେ উপৰিষ্ঠ আতেশ মুতক কৰ্মক্ষেত্ৰৰে নূত দায়িত্ব হাতকৈপাৰে